हेलो फ्रेंड्स, गुड मॉर्निंग। आपने केमती अच्छा आशा करें आपने समस्ते बहुत भल थे, बहुत खुशी थे। तो फ्रेंड्स, का आम आसलू गोवर आउ घर अवस्था बहुत खराब अच्छे। भाविली ब्लग करना ना, मात्र भाविली टी टे डेली लाइफ रुटीनटा सेयर कराऊँ। सकल जान बाथरूम जाइंट, बहुत सारा कपड़ा धरिकी जाइंट, बहुत सारा कपड़ा बाथरूम मशीन में पकई चु, जो जो हाथ में धोया कपड़ा धरी जाइंट, आउ सब बुट हेरेगा आउ चप्पल हेरेगा। आपने तो जाना घर बाहर जा जिनस मो घर आसे मुझ न धोईक रही पारिनी, सब जिन काटदेली। आईजार से जो सामान पत्र मेडिसिन क्रीम पाउडर जो भी जिनस नहीं सब जिन काटदे, आ सबूक बेग साफ करने पकईदी। एपटे ए कपड़ा खंडे नहीं, ए कपड़ा जहाँ मुझे पिंधिनी, बिलकुल भी पिंधिनी, आपको अलग रखीदेवी रखीदेवि आगे पिंधापर आपको धोईदेवी गोटे थर। एजा धुआई आ सब जिन पड़ी खाई टी जो कहना एंजय होगा बहुत सारा। एवं घर को पुणी रोटीन को फेर पड़ो। तो जान सकाल मर्णिंग में मत मजाक करते जान कहल कौन खाइ कहले कहले ब्रेड आमलेट समोसा ये सी कहीं सब कौन होता ब्रेकफास्ट बहुत सारा जो कहना बफे सिस्टम रोते तो सब जिन मिलता। तो आज मजाक करता कहला मत भी सेमती दरकार खाया को। फिर कह ना आज हालांकि चाय टोस्ट बना, तो दिन हो जाए चाय और टोस्ट आज खाइलु, खाली चाय टे बनईबी। कितु जान बहुत सारा काम कले मुझे घर गोटे गोटे सब जिन जोड़ जोड़े रखुच जो कहना फ्रेंड्स बाहर जीव बाहर आसला घर जाए जिन गंधिया आसता हूँ। चाय टोस्ट खाइलु आ मुझ बनाऊँ भात डाली कहीं घर एवं किसी फिलहाल तो पनीपरिया ना फ्रिज बंद करी कि सब पनीपरिया सर जाए। फ्रूट हेरिका ऑरेंज एप्पल आउ टमाटो आलु ए सब जिन पड़ी कि पनीपरिया सर जाता। तो आलु थिला सान सान आलु थिला, तो जान कहे सान आलु अच्छे भाजी दे तो संध्या आलु सब काम करें कह ठीक अच्छे। तो भात बसईली भात गाड़ी आठी पियाज टमाटो सब कट करदे फ्रेंड्स। आउ डाली है आज मुग डाली टे पकईदी कहीं सियाड़े गलापर ए रोटी नान ए सब जिन खाइए डाली कम खाई भात खाई भात सब खाई कहीं मुझ भात न खाई रही पारे कि डाली हेरिका कम खाई कहीं ग्रेवी हेरिका खाऊ ग्रेवी गोल खाई था। तो एमती तो ये डाली बसई मुग डाली गाँव रो मम्मी देवार आउ से आलु सीझे काड़देली। तो से आलु भाजबी आउ कौन भाजी भाजी से भावनी कहीं घर एवं क्लीन करें मत कम से कम तीन चार घंटा जी छोट छोट आलु काटी घर आपना गंधिया दुई कहीं आसला अवस्था एमती था। ए आलु सीझे रखी थी तो आपको भजा बसे दूसरी आउ किसी नहीं कंचा मरीच पियाज ए सब जिनस जोड़ा थी आज बनई दूँ कहीं जान कहे जहाँ भी अच्छी बनई दे कह ठीक अच्छे हेल्ले गंधिया अच्छे। तो फ्रिज भी मतलब साफ करा पड़ो कहीं कड़ी पता जहाँ थी सब पड़ जाइए। तो मतलब एमती लगुच फ्रिज रि क्लीन करी कि घर काम सरलापर ए फ्रिज क्लीन कर। ए आलु जाना फ्रेंड्स ये भाव में मुझे दिगड़ी लेखे करदे कहीं ना जानकू ना सान आलु बहुत पसंद तू ना ये भाव में सान सान काटि दौर आपको भजा करदे। बीरी बड़ी जहाँ अच्छी तो मुझे भाविली टी आज बीरी बड़ी करदे घर को आसला गाँव रहा इच्छा होती। तो भाविली गाँव रहा टी भल बनाऊँ अदा रसुण पियाज टमाटो पकई कुटी सोरस टी बाटिले होता कि फिलहाल मो पाटर फ्रेश टाइम बड़ी तरकारी रेडी आउ भात डाली सब होगा। तो भावी बड़ी तरकारीटा टिके टाइम बहला पर गैसटा बंद करदे होगलानी अलमोस्ट जान को तो पसंद ना पर मत खाया पड़ो कहीं मम्मी देवार बड़ी केतुरी अच्छी आउ मु बड़ी बसईदेली एवं किचेन में जाकि फटाफट साफ कर दूँ फ्रेंड्स। ये बासन जहाँ घसीदे आउे एत सारा कपड़ा धोईली फ्रेंड्स वाशिंग मशीन पकईदी एवं सुखेदेली। आउ जान कौन कर देखिया जान बाथरूम आईले पर हाँ आईले आसिक बहुत सारा जो धला धला कपड़ा जहाँ मुझे पिंधि थी ये कपड़ा जहाँ सुखिया नौ जान से हाय भजा तरकारी सब किचेन रेसीन एरा घसीदेली बासन जहाँ घसीदेली आते सारा आउ गंडे पड़ी ए जगह जो घोड़ी हो निला एसी टिकट काले मत ट्रेन रे जो घोड़ी हो भल लगन बेल जा ना रू सब कंबल दीटा धरिकी जाइए। तो ये जगह मुझे सेट करदे
ଏ କପଡ଼ା ଦେଖ ଏମିତି ହେଇଥିଲେ ପର ଜାନ ବି ନା ମୋର ଭଳିଆ ଆସୁ ସେଟା ଧୋଇଥିଲା ଆହୁରି ଚପଲ ଦିହଳ ଅଛି ସେଟା କାଲିଆ ଦେବୁ ଜାନ ମୁଁ କହିଲି ଥାଉ ଏଯା ମୁଁ ନହେଲେ ପର କରି ଜାନ କହିଛି ନାଇଁ ଏଯା ବହୁତ ଗନ୍ଧି ହେଇଗଲାଣି ଦୁଇ ଚାରି ଦିନରେ ଆମ ଘର ପୁରା ଗନ୍ଧି ହେଇଯାଉଛି ଅଫକୋର୍ସ ଘର ବନ୍ଦ ପଡ଼ିଗଲେ ଭଲ ଲାଗୁନି ତାଙ୍କେ ଦେଇ ହେଲେ ତ ତାଙ୍କେ କହିଲେ ତମେ ଯେଉଁଟା କରିବା କଥା କର ମୁଁ ଏଯା କରିଦେବି ତାଙ୍କ ଯେ ଘର ଝାଡ଼ୁ ମାରିବି ଆଉ ଘର ପୋଛା ମାରିବି ତାପରେ ଖାଉବୁ ପରେ ବାହାର ଖାଇବା ପରେ ନା ନିଜର ଘରର ଖାଇବାକୁ ହିଁ ମିସ୍ କରୁଥିଲି ତ ଜାନ କହୁଛନ୍ତି ମୋତେ ଭୋକ ଲାଗିଲାଣି ତ ମୁଁ କହିଲି ମୋତେ ଆଉ ଜଗନ କାହିଁକିନା ମୋର କମ୍ ସେ କମ୍ ତିନିଟା ହେଇଯିବ ସବୁ କାମ କଲାଠୁ ତ ମୁଁ କହିଲି ଠିକ୍ ଅଛି ତମେ ଖାଇପକ ତାଙ୍କେ ଖାଇପକାଇ ମୋର ଟେନସନ୍ ଯିବ ଯୋଡ଼ି ଯୋଡ଼ା ସାମାନ ରଖିଲି ହେଲା ମେସିନ୍ର କପଡ଼ା କାଢ଼ି ଶୁଖେଇଲି ମେସିନ୍ର କପଡ଼ା ଲଗେଇଲି ଏବେ ଝାଡ଼ୁ ମାରିଲି ଆହୁରି ପୋଛା ମାରିଲି ମୋତେ କହୁଛି ୟେସ୍ ମୋର କାମ ସରିଗଲା କିନ୍ତୁ ଘରେ ସ୍ତ୍ରୀ କେତିକି କାମ କରିଛି ଜଣା ପଡ଼ୁନି ତାଙ୍କୁ ମାଲକାନି ପୋଛିଲି ପୁରା ସେ କାଞ୍ଚ ଜାଗା ପୋଛିଲି ହଉ ଠିକ୍ ଭଲ ପୋଛିଲି ଖାଇ ଦେଖ ଲୁଣ ହେରା ପଡିବ ନା ନାଇଁ ମୋର ୟାଦ ନାହିଁ ସେଥିପାଇଁ ଫ୍ରେଣ୍ଡସ ଗାଧେଇଲି ଏବେ ତିନିଟା ଉପରେ ହେବ ଆସିଲାନି ଅନ୍ଧାର ଦୁଚି ନା କିଛି ବୁଝା ପଡ଼ୁନି ଆକ୍ଚୁଆଲି ଘରର ପୋଛା ପୋଛି ସବୁ ପୋଛାର କପଡ଼ା ଯାହା ହେଲେ ଧୋଇଦେଲି କାହିଁକିନା ଗନ୍ଧିଆ ହେଇଥିଲା ତ ବାସ୍ ଫ୍ରେଣ୍ଡ ସେମିତି ଲାଗିଥାଉଛି ଲାଇଫ୍ ଆଉ କ'ଣ କୁଆଡ଼େ ଯିବ ବୋଲି ଆସିଲା ଆସିଲି ଏବେ ପାଣି ଠାରୁ ରଖିଦେଲି ଭଗବାନ ଠାରେ ପୂଜା କରିଦେଲି ଦୁଇଟା ହଉ ତିନିଟା ହଉ ମାତ୍ର କୁଆଡ଼ୁ ଆସିଲେ ଭଗବାନ ଠାରେ ପୂଜା କରିଦେଲି ଚଉରାରେ ପାଣି ଟିକେ ଦେଇଦେଲି ଆଉ ବାହାରି ପାଣି ଠାରୁ ରଖିଦେଲି ବାସ୍ ମୁଁ ଏବେ ଯାଉଛି ଖାଇବାକୁ ସାଢ଼େ ତିନିଟା ହେଲାଣି ଜାନ୍ ଖାଇସାରିଲେଣି ଜାନ୍ ଖାଇ ଟିକେ ରିଲାକ୍ସ ହେଉଛନ୍ତି କାହିଁକିନା କୁଆଡ଼େ ବୁଲିକି ଆସିଲେ ବି ଥକି ଯାଉଛନ୍ତି ଏମିତି ଥାଉଛି ତାପରେ କପଡ଼ା ଆଉ ଗଣ୍ଡେ ମେସିନ୍ରେ ପକାଇଛି ସେଟା ଖାଇସାରିଲା ପରେ ଆଗା ଶୁଖେଇବି ତ ଯାଉଛି ମୁଁ ଖାଇବାକୁ ତ ଫ୍ରେଣ୍ଡସ୍ ମୁଁ ଖାଇବାକୁ ଆଣିଲି ହେରି ଭାତ ମୋର ଡାଲି ଆଉ ବଡ଼ି ଆଣନ୍ତି ଆଉ ଆଳୁ ଭଜା ତ ମୁଁ ଖାଉଛି ତ ଫ୍ରେଣ୍ଡସ୍ କୁଆଡ଼େ ବି ବାହାରି ଯାଅ ଘରର ଖାଇବା ବହୁତ ମନେ ପଡ଼ୁଛି ଆଜି ବଡ଼ି ତରକାରୀ ଆଳୁ ଭଜା ଭଲ ହେଇଛି ଭୋକ କରୁଥିଲ ଜଲ୍ଦି ଜଲ୍ଦି ଖାଇ ପକେଇଲି ଇଏ ଦେଖ ବଡ଼ି ପୁରା ଟାଣ ହେଇକିରି ଅଛି ତ ଟିକେ ଗୋଟେ ଦୁଇ ଦିନରେ ଫ୍ରି ମିଳିଲେ ବେସନ ଟିକେ ଦହି ହେରା ଟିକେ ଲଗେଇବି ଆଉ ଖାଇଲା ପରେ କିଚେନ୍ ହେରା ସବୁ ବାସନ ହେରା ରଖିଦେଲି ଆଉ ରାତିରେ କିଛି କିଛି ହେଲେ ରୋଷେଇ କରିବାକୁ ନାହିଁ କାହିଁକିନା ସବୁ ଭାତ ଡାଲି ହେଇଯାଇଛି ଭାତ ଟିକେ ଗରମ ଗରମ ଲଗେଇ ସେଥିପାଇଁ ମୁଁ କମ୍ ଭାତ ପକେଇଥିଲି ରାତିକି ଟିକେ ଗରମ ଭାତ ଲଗେଇଦେଲି ଆଉ ଜାଣ ଯଦି କ'ଣ ଯଦି ଶାଗ ହେରା କ'ଣ ଆଣିବେ ନହେଲେ କିଛି ଅଲଗା କିଛି ପନିର ହେରା କ'ଣ ଆଣିବେ ବୋଲେ ଦେଖିବା ପନିର ଭୁର୍ଜି ହେରା ଖାଇଲେ ଖାଇବେ ଆଉ ନହେଲେ ସେମିତି ଜିନିଷ ଆଉ ସବୁ କେଉଁଠି କପଡ଼ା ରଖିବାକୁ ଜାଗା ବି ନାହିଁ ମାତ୍ର ମେସିନ୍ରେ ଆହୁରି କପଡ଼ା ପକେଇଛି ଫ୍ରେଣ୍ଡସ୍ ତ ମୁଁ ଯାଉଛି ସେ ଜାନକୁ କହିଲି ମେସିନ୍ର କପଡ଼ା ଯାହା ଟିକେ ଶୁଖେଇ ଦିଅ ବୋଲି କିନ୍ତୁ ତାଙ୍କେ ବସିଛନ୍ତି ତୁମେ ତା ଯାଇ କରିବାକୁ ପଡ଼ିବ ଖାଇଲି ମାତ୍ର ମୋତେ ହାଲିଆ ନାଗୁଛି ଏ ଗୋଡ଼ ପୋଛା କପଡ଼ା ଯାହା ବି ଧୋଇକି ରଖିଛି ତ ମୁଁ ଭାବୁଛି ଯାଇକି କପଡ଼ା ଯାହା ଏତା ଗଦେଇ କାହିଁକିନା କପଡ଼ା ଯାହା କାଢ଼ିଦେଲା ପରେ ଜାନକୁ କହିଲି ଶୁଖେଇଲି ଶୁଖେଇଦେ
ଫ୍ରେଣ୍ଡ ସେ ଯାହା ସକାଳେ ଶୁଖେଇଥିଲି ନା, ଏ ଯା ଜାନ କହୁଛେ ଶୁଖିଗଲାଣି, ତ କେତେବେଳେ ଶୁଖିକି କପଡ଼ା କାଢ଼ି ଦେଲେଣି, ଆଉ ଏଇ ଯା ଆଉଥରେ ଶୁଖେଇ ଦେଲେଣି। ତ ଜାନ ଆଜି କହୁଥିଲେ ହୋଟେଲରୁ ହୋଟେଲରୁ, ମୋତେ କହୁଛେ ହୋଟେଲ ଭଳିଆ ନାହିଁ ଏଇଟା ଘର, କହୁଛେ ହୋଟେଲକୁ ଗଲେ ଆରାମରେ ମଜାରେ, ଘରକୁ ଆଇଲେ ସବୁ ସଜା ବାହାରି ପଡ଼ୁ। ହଁ ବାବୁ, ଆମେ ଯୋଉ ରହୁଥିଲେ ହୋଟେଲରେ, ତା ହୋଟେଲର ପାଖରେ ରୁମ୍ ପାଖରେ ଆଉ ଜଣେ ଯୋଉ ରହିଛନ୍ତି, ସେ ପରିବାରଟା କିସ କରୁଥିଲେ? ଖାଇବାକୁ ଶୋଇବାକୁ ଫ୍ରେଣ୍ଡ। ହଁ କେତେବେଳେ ବାହାରି ଯାଇନି, ଯେତେବେଳେ ବି ଆଉ ସେଇଠି ଆସିଲି ସକାଳୁ ଉଠିଲା ପରେ ଜଳଖିଆ କରୁଛନ୍ତି ସେଠି ବିଚ୍ରେ, ଆଉ ଥରେ ପିଲା ଯୋଡ଼ୁ ଧରି ସୁଇମିଂ କରିବାକୁ ଯାଉଛେ। ମାତ୍ର ଆମେ ଜାଣିନୁ ଗୋଟେ ଖାଲି ସେମିତି ଅନ୍ୟର ସେ ଯାହା ଖରାପ ନାହିଁ, ଅଫକୋର୍ସ ଏତିକି ଏତିକି 7000 ଆମର ରୁମ୍ର ଭଡ଼ା ଥିଲା, ଏକା ଗୋଟେ ଦିନ ପିଛା 7000 ଟଙ୍କା ଥିଲା ରୁମ୍ ଭଡ଼ା ଥିଲା ପର ଡେ। ତ ସେଥିପାଇଁ ସେ ଜାଗାରେ ଖାଇବାରେ ଇନକ୍ଲୁଡ୍ ବହୁତ ଥାଉଛି, ତ ଯେଉଁ ଯେଉଁ ଫ୍ୟାମିଲି ଖାଇବାକୁ ଥାଉଛି ସେ ଫ୍ୟାମିଲି ଖାଇ ଖାଇବା ଯାଉଛେ। କିନ୍ତୁ ସବୁଠୁ ବଡ଼ କଥା ଯେ ଫ୍ରେଣ୍ଡସ୍, ତାଙ୍କମାନେ କୁଆଡ଼େ ଯାଉନାହାନ୍ତି, ଖାଲି ଖାଉଛନ୍ତି ବାସ୍, ଗାର୍ଡେନ୍ରେ ବସିଥାଉଛନ୍ତି, ଯେଉଁ ଝୁଲା ପଡ଼ିଛି ଶୋଉଛ ଝୁଲାରେ ଝୁଲୁଛନ୍ତି, ତାପରେ ସାମ୍ନାରେ ଗୋଟେ ବିଚ୍ ଅଛି ସେ ବିଚ୍କୁ ଯାଉଛନ୍ତି, ତାପରେ ଆସୁଛନ୍ତି, ତାପରେ ଖାଉଛନ୍ତି, ତାପରେ ଶୋଉଛନ୍ତି। ଆକ୍ଚୁଆଲି ତାଙ୍କେ ରିଲାକ୍ସ କରିବାକୁ ଯାଇଛନ୍ତି ପୁରା ଫ୍ୟାମିଲିଟା। ଆଉ ଏମିତି ଯେମିତି ଯାହାନେ କପଡ଼ା ଶୁଖାଉଛନ୍ତି ସେମିତି ପୁରା ଘର ସାରା, ଏମିତି ବାଲକୋନି ପାଖରେ ପୁରା ଘର ସାରା ତାଙ୍କର କପଡ଼ା ଶୁଖାଇ ଦେଉଛି। ମୁଁ ତ ବାବା କେତେ ବି ଫ୍ରେଣ୍ଡସ୍ 5-star ହୋଟେଲ ବି ଦେଇଦିଅ, ମୋ ବାଥରୁମ୍ରେ ମୋତେ କପଡ଼ା ଧୋଇବାକୁ ଭଲ ଲାଗୁଛି, ମୋତେ କେଉଁଠି ହେଲେ ଧୋଇବାକୁ ଭଲ ଲାଗୁନି। ଆମେ ଜାଣିଲୁ ମୋର ହଁ ଇନର ହେରେକା ଅଣ୍ଡରୱେର ହେରେକା ଏଯା ଟିକେ ଧୋଇଦେଲା ଆହୁରି ଠିକ୍ ଅଛି, କିନ୍ତୁ ମୋର ସବୁ କପଡ଼ା ମାନେ ମୁଁ ରଖିଥିଲି ଆସିଲା ପରେ ହିଁ, ଏବେ ତିନି ବାଡ଼ି ହେଲାଣି, ଆହୁରି ଗୋଟେ ମାନେ ଆଉ ଗୋଟେ ପଡ଼ିବ କାଲି ପଡ଼ିବ ସେ ଜିନିଷ। ତ ଏମିତି ଥିଲା ତାଙ୍କର ପୁରା, ଜାନ କହୁଛି ଆଗେ ଖାଲି କପଡ଼ା ଧୋଇବାକୁ ଆଇଛି, ତାଙ୍କର 3 ଦିନ ପର୍ଯ୍ୟନ୍ତ ସେ କପଡ଼ା ପଡ଼ିଆ ଥାଉଛି। ତ ଏମିତି କେବେ କେବେ ମଜାକ ଲାଗୁଛି ଆପଣଙ୍କ ସହିତ କଥା ହେଉଛି, ବାସ୍ ଏମିତି ଥିଲା ଆମ ଟ୍ରିପ୍ଟା ଆଉ। ବହୁତ ଥକି ଗଲିନି, ଜାନକୁ କହିଲି ମୁଁ ମସିନରୁ କପଡ଼ା କାଢ଼ୁଛି, ତମେ ଏ କପଡ଼ା ଯାହା ଟିକେ ଲଗେଇ ଦିଅ, ତାଙ୍କ କପଡ଼ା ଯାହା ଲଗେଇଦେଲେ, କାହିଁକିନା ସକାଳୁ ଯେଉଁ କପଡ଼ା ଯାହା ନାହିଁ ଫ୍ରେଣ୍ଡସ୍ ଶୁଖିଗଲାଣି ଗୋଟେ ଭାରି। ଏଥର ଟ୍ରିପ୍ଟା ବହୁତ ଡିଫରେଣ୍ଟ ଥିଲା ଫ୍ରେଣ୍ଡସ୍, ଜାନ ଜାଗା ହବ ନା ନାହିଁ, ଏଠି ବି ଶୁଖା ଯାଇଛି। ଇଏ ଦେଖ ଜାନ ଆଜି ମସ୍ତ ଫ୍ରେଣ୍ଡସ୍ ବାଲକୋନି ଧୋଇ ଦେଇଛେ, ସେପଟେ ବାଲକୋନିଟା ଧୋଇନି ପର ଧୋଇ। ହଁ ସେମିତି ହିନ୍ଦି ଯାହା ଲଟକେଇ ଦିଅ ନା, ଜ୍ୟାକେଟ୍ ଯାକ ମୋଟା ଯାଗା ନା, ଶୁଖିବାର ବହୁତ ମୁସ୍କିଲ ହବ। ଚାଲ ଆହୁରି ତ ଆଉ ନାହିଁ କପଡ଼ା, କାଲିକି ଆଉ ଥରେ ବାହାରିବ, ଆଉ ଯୋଡ଼େ 3 କପଡ଼ା ଅଛି, କାଲିକି ବେଡ଼ସିଟ୍ ଯାହା ଅଛି ଆଉ କିଛି ନାହିଁ। ଚାଲ ଆଉ କିଛି ନାହିଁ, ଆଉ କିଛି ନାହିଁ, ହଁ ଖରା ହଉଛି ମଣିଷ ଶୁଖିଯିବ। ଆଉ ଫ୍ରେଣ୍ଡସ୍ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଲଞ୍ଚ କରୁନଥିଲୁ ଦିନ ଯାହା ପିସିରେ ବସିଥିଲୁ, କାହିଁକିନା ପିସିରେ ବହୁତ ସାରା ଭିଡ଼ିଓ ହେଇଯାଇଥିଲା, ତ ସେ ଯୋଗୁଁ ଟିକେ ଡିଲେଟ୍ କରିବାକୁ ଥିଲା, ତ ବସି ପଡ଼ିଥିଲୁ। ଆଉ ଜାନ କଲେ ଚାଲି କିଛି ପନିପରିବା ନାହିଁ, ତ ମୂଳା ଶାଗ ଧରି ଯାଇଛି କିଣିକିରି, ମୂଳା ଆଣିନି ଖାଲି ଶାଗ ଆଣିଛେ, ତାଠୁ କିଣିକିରି କହୁଛି ମୋତେ ମୂଳା ଦରକାର ନାହିଁ ଶାଗ ଦରକାର। ଆଜି ଖରାବେଳେ ଭାବୁଥିଲି କିଛି ବନେଇନି, କିନ୍ତୁ ମୂଳା ଶାଗ ଟିକେ ଆଣିଲି, ତ ମୂଳା ଶାଗ ଟିକେ ଖଡ଼ିଲି, ଆଉ ସବୁ ଜିନିଷ ଗରମ କରିଦେଲି, ଆଉ ଗରମ ଗରମ ଭାତ ଟିକେ ବି କରିବାକୁ ପଡ଼ିଲା। ସୋ ଫ୍ରେଣ୍ଡସ୍ ଆଜିର ଆମର ଖାଇବା ମୂଳା ଶାଗ ଖରଡ଼ା, ରାତିର କାଲିର କାଲି ହେଉଛି ସକାଳର ଫୁଲ ବଡ଼ି ରାଇତା ଆଉ ଆଳୁ ଭଜା, ଆହୁରି ଆଳୁ ଭଜା ଅଛି ଆଉ ମୁଗ ଡାଲି, ବାସ୍ ସେତିକି ଏକା। ଆଉ ଏବେ ଆମେ ଯାଉଛୁ ଖାଇବାକୁ, ଆଜି ଦିନ ଯାହା ବହୁତ କାମ କରିକି ଥକି ଯାଇଛି, ସେଥିପାଇଁ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି, ଆଉ ରହୁଛି ପୁଣି ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତାପରେ ବାଏ, ଗୁଡ୍ ନାଇଟ୍ ଆଣ୍ଡ ଲାଷ୍ଟ ଅଫ୍ ବ୍ଲଗ୍, ବାଏ ଫ୍ରେଣ୍ଡସ୍, ବାଏ।